ବହୁଛି ବଙ୍କୁନାଳରେ ତ୍ରୟୋଧାରେ ଖସି ପଡ଼ି ପଡ଼େ ଶିବ ମସ୍ତକରେ। ତେଣୁ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ବହିଗଲା, କୋଉଠି ରହିଲା? ଈଶ୍ୱର ମସ୍ତକେ ରହିଲା। ଏ ଯୋଉ ବଙ୍କୁନାଳରୁ ଆସୁଛି ଆଗେ ଖସିକି ତିନି ଧାର ହେଇକି ଆସୁଛି। ତେଣୁ ତିନିଟା ଗୋବିନ୍ଦ ବିନ୍ଦୁ ତିନି ଧାର ହେଇକି ଆସୁଛି। କୋଉଠି ନା ଶିବଙ୍କ ମସ୍ତକରେ ରହିଲା ଗୋବିନ୍ଦ ନା ନାହିଁ? ଈଶ୍ୱର ଦେଲେ କାହାକୁ? ନାରଦଙ୍କୁ। ନାରଦ ଯୋଉଠି ଜଳପୂର୍ଣ୍ଣ ହେଇକି ଅଛି, ନାରଦ ଦେଲେ ବ୍ୟାସ ଆଗ ହେବା କଥା ନା ନାହିଁ? ଅଲଗା ହେଇକି ଥିଲା, ବ୍ୟାସର ଦେଲେ। ତାପରେ ବ୍ୟାସ ଯେ ସୁଖ ମୁଖେ ଦେଲେ, ସେଠି ସୁଖ ଦାତ ହେଲା ନା ନାହିଁ? ସୁଖ ଯେ ପରୀକ୍ଷା କରିକି ରହିଲା, ପରୀକ୍ଷା ଆରମ୍ଭ। ଏଇଠି ପରୀକ୍ଷାଟା ଆରମ୍ଭ ହେଇଗଲା। ଏଇଠୁ ପରୀକ୍ଷାଟା ଆରମ୍ଭ ହେଇଛି ସେଠି। କାହିଁକି ନା ଯେତେବେଳେ ମାତୃଗର୍ଭରେ ରହିବା, ଆମକୁ ଗରମ ଦରକାର, ଥଣ୍ଡା ଦରକାର। ଯଦି ମା ତା ଗରମ ଗରମ ପାଣି ପିଇଦବ, ପିଲା ଗରମ ପାଣି ପଡ଼ିଗଲେ ରହିବ କି? ପଡ଼ିଯିବ। କିନ୍ତୁ ଏଇ ଯୋଉ ମାଟା ଯେତେବେଳେ ଆମେ ଥିଲା ସମୟରେ ମା ଗରମ ପାଣି ପିଉଛି, ରାଗ ରାଗ ଖାଉଛି, ସେ ପିଲା ବଞ୍ଚୁଛି କେମିତି? ଏଇଠି ଭଗବାନ ଯୋଉ ପରୀକ୍ଷିତ ରଖିଥିଲେ ମାତୃଗର୍ଭରେ, ଆମେ ଜଣେ ଜଣେ ସମସ୍ତେ ପରୀକ୍ଷିତ। ମାତୃଗର୍ଭରେ ଆମକୁ କେତେ ଗରମ ରଡା, କେତେ ଥଣ୍ଡା ରଡା, କେତେ ରାଗ ରଡା, କେତେ କେମିତି ରହିବ, ଏଇ ଯୋଉ ଭଗବାନ କୃଷ୍ଣ ହେଇକି ମାତୃଗର୍ଭରେ ଆମକୁ ରକ୍ଷା କରୁଛନ୍ତି ଆଜ୍ଞା ନା ନାହିଁ? ଏଣୁ ହରିବା ପରୀକ୍ଷିତ। ମାତୃଗର୍ଭରେ ବାରମ୍ବାର ପରୀକ୍ଷା ଦେଇକି ଆସୁଛି ବୋଲି ଆମେ ପରୀକ୍ଷିତ। ମାତୃଗର୍ଭରୁ ବାରମ୍ବାର ପରୀକ୍ଷା ଦେଇକି ଆସୁଛେ ଆମେ। ତେଣୁ ଆମେ ଭାଗବତର ତତ୍ତ୍ୱ କଥା ଆପଣ ଜାଣିଛନ୍ତି। ତତ୍ତ୍ୱ ଜାଣିଲେ କେତେ ଭାନ୍ତି ଭବସାଗରରୁ ତରିଯାନ୍ତି। ଯେତେବେଳେ କି ଦେବଦେବ ମହାଦେବ ଦିନେ ପାର୍ବତୀ ପଚାରିଲେ ଈଶ୍ୱରଙ୍କୁ, ପାର୍ବତୀ ପଚାରିଲେ ଈଶ୍ୱରଙ୍କୁ, ବୋଲେ ହେ ଜଗତ ଈଶ୍ୱର ମହାଦେବ, ମତେ ଗୋଟେ ସନ୍ଦେହ ଆସୁଛି ମତେ। କଣ ସନ୍ଦେହ ଆସୁଛି? ଦେବଦେବ ମହାଦେବ ଯିଏକି ଯୁଗରେ ତୁମର ସଖା, ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା ବଡ ଭାଇ, ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା। ସଂସାରରେ ତମେ ହଉଛ ମହାଦେବ, ସବୁ ଦେବତା ମାନଙ୍କ ସମସ୍ତଙ୍କୁ ତମେ ବଡ ଧ୍ୟାନ କରୁଛନ୍ତି। ଅଥଚ ତମେ ଛାଲ ଖଣ୍ଡେ କାହିଁକି ଧରିଛ? ଏ ମୁଣ୍ଡ ମାଳ ଗୁଡାକ ଧରିଛ କାହିଁକି? ସୁନା ଏଇଟା ଚାହିଁବ କି ସୁନା ଅଳଙ୍କାର ଦରକାର କି? ସବୁ ସ୍ତ୍ରୀକି ଗୁଡା କଣ ପାର୍ବତୀ ଦରକାର ନଥିଲା? ସେ ଚାହିଁନଥିଲେ କି କଣ? କାହିଁକି ସୁନା ଅଳଙ୍କାର ମୁଣ୍ଡ ମାଳ କାହିଁକି ଧରିଛ? ଈଶ୍ୱର କଲେ ରହସ୍ୟ ତମେ ଜାଣିପାରିବ ନା? କାହିଁକି? ଏ ମୁଣ୍ଡଟା କାହାର? ଏ ମୁଣ୍ଡଟି କାହାର? ଠିକ ଅଛି, କିନ୍ତୁ ଗୋଟେ ଯିବା ପାଇଁ ଗାୟକକୁ ରାସ୍ତା ଦିଅନ୍ତୁ। ଚାଲୁ ତାପରେ ମଧ୍ୟ ଆଲୋଚନା କରିବା। ଠିକ ଅଛି, ସବୁ ବିଷୟ ମୁଁ କହିବି ଚାଲୁ, ଯେତିକି ଜଣା ସେତିକି ବିଷୟ ଆମେ ଗାଇବୁ। ଆମେ ଯଦି ଘାଣ୍ଟିଦେଲେ ଚାରିଆଡେ ଗୋଳିଆ ହେଇଯିବ କଥା। ଚାଲିଛି ତାର ମଝିରେ ମଝିରେ ବିଷୟକୁ ଯାଉଥିବି, ଟିକେ ଟିକେ ଭିତରକୁ ଯାଉଥିବି। କାହିଁକି ମୁଁ ଆଜି କଥାଟା ଗାଉଛି? ଏ ପୁରାଣ ମୁଁ ଜାଣିଥିଲି ଭାଗବତ ଜନ୍ମ ଟିକେ ତତ୍ତ୍ୱକୁ ଯଦି ଯିବାନି, ଯେତିକି ଆମେ ସେ ଗୁରୁଙ୍କର ଶିକ୍ଷା ମିଳିଛି, ଆପଣ ଅଧିକା ପଚାରିଲେ ମୁଁ କିଛି କହିପାରିବି। ମୁଁ ଯେତିକି ଜାଣିଛି ସେ ଶିକ୍ଷା ଗୁରୁଙ୍କର, ସେତିକି ଜିନିଷ ସବୁ ଆଲୋଚନା କରିବା। ଆଉ ଯେତିକି ଜାଣିଛେ ମଧ୍ୟ ସେତିକି ଜିନିଷ ଆଗକୁ ଆଉ ଯାଇପାରିବେନି। କାହିଁକିନା ଆପଣ ଜାଣିଛନ୍ତି ଯେ ସବୁ ସ୍ଥାନରେ କହିହବ ନାହିଁ, କହିହବନି। ଯେତିକି ଜିନିଷ କହିବା କଥା ବେଦକୁ ନ କହି ସାକ୍ଷାତ ଦେଖାଇ ଘର ଦ୍ୱାର ପଥେ। ଆପଣମାନେ ଗୁରୁଜ୍ଞାନ ନେଇଥିବେ, ଯଦି ଜାଣିଥିବେ କେତେ ଧର୍ମ କେତେ ପର୍ଯ୍ୟନ୍ତ ଯାଇପାରିବା ଆଗକୁ। ଆଉ ସେଇ ବିଷୟରେ ଯଦି ଗୁରୁଙ୍କର ଆଜ୍ଞା ଲଙ୍ଘନ କରିଦେବା, ତାହେଲେ ଆମେ ଗୁରୁଦ୍ରୋହୀ ହେଇଯିବା। ତେଣୁ ବିଶ୍ୱବସ୍ତୁ ବେଶୀ ଆଗକୁ ଯାଇପାରିବା ନାହିଁ। ସୀମିତ ଭିତରେ ରହିକି ଯୋଉମାନେ ଜ୍ଞାନୀ ମାନେ ଜାଣି ଯାଉଛନ୍ତି, ଏଇଟା କିଛି ବଡ କଥା ନାହିଁ। ତା ଭିତରେ ସବୁ ଜିନିଷ ଆସିବ। ଭାଇଆ ଆରେ ଦିନେ ପାର୍ବତୀ ଈଶ୍ୱରଙ୍କୁ ପଚାରିଲେ, ହେ ଦେବଦେବ ମହାଦେବ, ସନ୍ଦେହ ରହୁଛି ମୋର ମନରେ, ହେ ଈଶ୍ୱର ଏ ମୁଣ୍ଡ ମାଳ କି ପାହେ କରିଛ ଧାରଣ, ବୁଝାଇ କୁହନ୍ତୁ ଏହାର କାରଣ। ଈଶ୍ୱର କହନ୍ତି ଶୁଣ ପାର୍ବତୀ, କି ପାଏ ମୁଣ୍ଡ ମାଳକୁ ମୁଁ ବହିଛି, କେତେ ଥର ତୁମର ହେଉଛି ମରଣ, ତୁମର ମୁଣ୍ଡକୁ ମୁଁ କରିଛି ଧାରଣ। ଯେତେଟା ମୁଣ୍ଡ ମାଳ ଭିତରେ ରହିଛି, ସେତିକି ଥର ତୁମର ଦେଖ ମୃତ୍ୟୁ ହୋଇଛି। ମୁଣ୍ଡ ଯାକ କାହାର ଜାଣିଛ? ଅନ୍ୟ କାହାର ନାହିଁ।
नहीं ଯେତେଟା ମୁଣ୍ଡ ଅଛି ମାଳର ସେ ସବୁ ହଉଛି ତମର तमर मुंड तमे एते घर मरिछ କାହିଁକି ତମର ମୁଣ୍ଡକୁ ଧରିଛି ନା ମତେ ପାଇବା ପାଇଁ ଯୁଗ ଯୁଗ ତମେ ତପସ୍ୟା କରୁଛ करूछ ଏତେ କଷ୍ଟ ସହୁଛ ଅଥଚ ତମେ କଣ ପୁରୁଷଟି ମିଳିନଥାନ୍ତା କି ତ ଭଲ ଲାଗି ଅଥଚ ମୋ ପାଇଁ କେବଳ ସମର୍ପଣ କରିଦେଇଛ ଯଦି ଏତେ ସମର୍ପଣ କରିଛ ତମର ମୁଣ୍ଡଟାକୁ କଣ ମୁଁ ଧାରଣ କରିପାରିବି କରିପାରିବେନି ତେଣୁ ତମର ମୁକ୍ତି ହେବା ପରେ ତମର ମସ୍ତକଟାକୁ ମୁଣ୍ଡଟାକୁ ପକୁଡ଼ିଟାକୁ ଆଣିକି ମୁଁ ଧାରଣ କରିବି କରିଛି स्वामी ମୁଁ ଯେତେ ଥର କରୁଛି ମୋ ମୁଣ୍ଡ ଯାକ ତମେ ମାଳ କରିକି ପିନ୍ଧୁଛ मुंडा ଆଚ୍ଛା ମୋର ମରଣ ହଉଛି ତମର ମରଣ ହଉନି नहीं ଈଶ୍ୱର କହିଲେ ମୁଁ ପରା ମୃତ୍ୟୁଞ୍ଜୟ ମୁଁ ମୁତୁଣ୍ଡଇ କାଳ ବଜିଛି କାଳ ଦଇ କାଳ କାଳକୁ ଜାଣିଛି ଆଚ୍ଛା ପାର୍ବତୀ ମରଣ ନାହିଁ। ମୋର ମରଣ ଯୋଉ ତମର କାହିଁକି ମରଣ ହଉନି କାହିଁକି ମରଣ ହଉନି ଈଶ୍ୱର କହିଲେ ଶୁଣ ପାର୍ବତୀ ଅମର କଥା ମୁଁ ପାନ କରିଛି ଯୋଉ ଅମର କଥା ମୁଁ ପିଇ ଦେଇଛି ତେଣୁକରି ମୋର ମୃତ୍ୟୁ ନାହିଁ नहीं ଯୋଉ ବ୍ରହ୍ମ ଜ୍ଞାନ ଦେଖ ମୁଁ କରିଛି ସାଧନ ତେଣୁକରି ମୋହର ନାହିଁ ଗୋ ମରଣ ଈଶ୍ୱର କହିଲେ ଅମର କଥାକୁ ମୁଁ ପିଇ ଦେଇଛି ତେଣୁକରି ମୋର ମରଣ ନାହିଁ ଜାଣିଥିବା ଯୋଗୁଁ ନାଁ ହଉଛି ମୃତ୍ୟୁଞ୍ଜୟ କାଳକୁ ଜାଣିଥିବା ଯୋଗୁଁ ନାଁ ହଉଛି କାଳ କାଳଦୟୀ। ତାହେଲେ ପାର୍ବତୀ ପିତା ଦେବେ ସ୍ୱାମୀ ସ୍ୱାମୀ ଯୋଉ ଅମର କଥାଟା ତମେ ପିଇଛ ସେଇଟା ଟିକେ ମତେ ଟିକେ ଜଣେଇବ କି नहीं देई पाइबेनी तमे भूमि चाली पाइबेनी रक्त होइछो ତମେ ଟିକେ ମତେ ଟିକେ ଦେଇଦବ ମୁଁ ମତେ ପିଇଦେବି ତମେ ମରିବନି କି ମୁଁ ମୁଁ ମରିବି ମରିବିନି ଏଇ ଯୋଉ ଜାଗାରେ ଆମେ ରହିବା ଆମେ ଅମର ହେଇକି ଦେଖିବେ ଈଶ୍ୱର ବୋଲି ପାର୍ବତୀ ଏ କଥା ସମ୍ଭବ ନାହିଁ ତମେ ସେ ପାନ କରିପାରିବ ନାହିଁ पाए तो पाइबेनी ସାଧନା ଥିଲା ଦରକାର से धୈर्य ଧୈର୍ଯ୍ୟ ଦରକାର तम କାହିଁକି धैर्य नहीं ଧୈର୍ଯ୍ୟ ନଥିଲେ କେବେ ହବ ନାହିଁ କାହିଁକି ଜାଣିଛ ଏ ସାଧନା କରିବାକୁ ହେଲେ ବ୍ରହ୍ମଜ୍ଞାନ ସାଧନା କରିଲେ ଧୈର୍ଯ୍ୟ ଦରକାର धैर्य ସାଧନା ଦରକାର साधना तपस्या दरकार ଜାଣିଛ ପାର୍ବତୀ ତୁମେ ପାରିବ आइबो ହଁ ପାରିବି ए स्थान में कहि पाइबेनी ଆଉ କୋଉଠି କହିବ କହନ୍ତି ଶୁଣଙ୍ଗ ପାର୍ବତୀ ଏ ସ୍ଥାନରେ ଦେଖ ଗୁଣ କହିପାରିବି କି आखरा ଯଦି घर ବ୍ରହ୍ମ ଜ୍ଞାନ ଶୁଣିବ ତୁମେ ମୋ ପାଶର ଚାଲ ଯିବା ଦେଖ ଏକାମ୍ର ବନସ୍ତର ଅନସ ଏକାନ୍ତ ସ୍ଥାନ ଦେଖ ଘଟଇ ସେହି हाँ ପଶୁ ପକ୍ଷୀ କୀଟ ପତଙ୍ଗ ଦେହ ଥାଇ आसो सती ନଥିବ ଜୀବଜନ୍ତୁ ଭେଟ ଏମନ୍ତ ସ୍ଥାନେ ଜ୍ଞାନ ସାଧି ବ୍ରହ୍ମକେ ପାରିବ ନିରୋଧୀ ଚନ୍ଦନ ମୂଳେ ଦିଅ ପାଣି କଣ୍ଟା ବୃକ୍ଷକୁ କାହାଣୀ ଯେବେ କଣ୍ଟାକୁ ହାଣିବାରୁ ତେବେ ଚନ୍ଦନ ଭୋଗ କରୁ ଯୋଉ ଜାଗାରେ ଯିଏ ନଥିବ ସେ ଯେବେ ଜାଗାରେ ଏକାନ୍ତ ରହିବ ସ୍ଥାନକୁ ଯିବା ଗୋ ପାର୍ବତୀ ଦେଖ ବ୍ରହ୍ମ ଜ୍ଞାନ ତୁମକୁ ମୁଁ ହିଁ କହିବି एला होचे एकावर मन इथला कहि तुमको ब्रह्म ज्ञान ଯୋଉଠି ଏକାନ୍ତ ସ୍ଥାନ ପଶୁ ପକ୍ଷୀ କୀଟ ପତଙ୍ଗ କେହି ସେ ଗୋଇ ବହୁତ ନଥିବେ ପଶୁ ପକ୍ଷୀ କୀଟ ପତଙ୍ଗ କେହି ନଥିବେ ଆଜ୍ଞା ଯିବା ବେଳେ ଦେଖ ଈଶ୍ୱର ମନେ ଭାବିଲେ ବୃଷଭକୁ ଖଣ୍ଡେ ଦୂରରେ ଛାଡ଼ିଲେ ଏ ଯୋଉ ହାଡ଼ ମୁଣ୍ଡ ମାଳ ସବୁ ଥିଲା ପାଶର ତାହାକୁ ରଖିଲେ ହେଉ ଦ୍ରାକ୍ଷ ବୃକ୍ଷ କାହିଁକି ଜାଣିଲେ ଯଦି ହାଡ଼ ଯାକ ଭିତରେ ରହିବ ତାହେଲେ ଅସୁବିଧା ହବ ତେଣୁ ଶିବ ବ୍ରହ୍ମଜ୍ଞାନ ପାର୍ବତୀ କହିଲା ବେଳେ ହାଡ଼ ମାଳ ନଥିଲା ବେକରେ ହାଡ଼ ମାଳ ନଥିଲା ବେକରେ ପୁରାଣ କହିବା ସମୟରେ ଆଲୋଚନା କରିବାକୁ ପଡିବ କହିବାକୁ ଯିବା ପୂର୍ବରୁ ଏ ଯୋଉ ଅସ୍ଥିମାଳ ଜାଗ ଥିଲା ଅସ୍ଥିମାଳ ଜାଗ ରଖିଦେଇଥିଲେ କୋଉଠି ରୁଦ୍ରାକ୍ଷ ବୃକ୍ଷ ମୂଳ ଉପରେ ଶାଖାରେ ଥୋଇ ଦେଇକିରି ଯାଇଥିଲେ ପାର୍ବତୀକୁ ଧରିକି କାମ୍ର ବନସ୍ତରେ କହୁଛନ୍ତି ଚମ୍ପକ ବୃକ୍ଷ ମୂଳରେ ବସି ନହର ପାର୍ବତୀଙ୍କୁ ଦେଖ ବସାଇ କୋଳର କୋଳରେ ବସାଇ ନନ୍ଦେ ଶଙ୍କର वाला मुंडा के मुंडा भाईता कहि दिला जगन होय के हां घर सब खोजा ए आउ संग होइलो मोर भाई पहुंचलो बेला मतिया आयरी जेतला बस राते बंद होता हम छीन चलो लाइ बंद कर दो मोर कुलरे तो मुंडा रखलो के अच्छा बोलिलो काटे रो मुंडा रखलो चंडी ଆଜ୍ଞା ଚମ୍ପକ ବୃକ୍ଷ ମୂଳରେ ବସି ନହର ପାର୍ବତୀକୁ ବସାଇଛନ୍ତି କୋଳର ବ୍ରହ୍ମ ଜ୍ଞାନ ଦେଖ ଶିବ କହୁଛନ୍ତି ପାର୍ବତୀ ପୁଣି ହୁ ମାରନ୍ତି सुंदर କେତେ ସମୟ ପାର୍ବତୀକୁ ଯେ କାଳ ନିଦ୍ରା ଘାରିଲା ଚକ୍ଷୁ ବୁଝି ପାର୍ବତୀ ଶୋଇ ପଡ଼ିଲେ ବ୍ରହ୍ମ ଜ୍ଞାନ କହୁଛନ୍ତି ଶିବ ସେ କାଳେ
ବୃକ୍ଷ ପ୍ରୋଟରେ ଥିଲା ରେ ଅସ୍ତି ସୁଖ ପକ୍ଷୀ ଅସ୍ତି କରି ନଥିଲା ସେ ବ୍ରହ୍ମ ଯାଇ ଯେ ଅସ୍ତିରେ ସଞ୍ଚରିଲା ପକ୍ଷ ଦେଖ ଯେ ତାହାର କହଣିଲା ଜୀବନ ପାଇ ସେହି ସୁଖ ଉଠିଲା ତୁଚ୍ଛ ଡାଳରେ ଦେଖ ବସିଲା ଯାଇ ଶିବ ବ୍ରହ୍ମ ଜ୍ଞାନ କହୁଛନ୍ତି ପାର୍ବତୀ ଦେଖ ଯେ ଶୋଇ ପଡ଼ିଛନ୍ତି ମନ ମଧ୍ୟରେ ବିହେ ସୁଖ ଯଦି ମୁହିଁ ଜେନା କରିବି ପାର୍ବତୀ ବଢ଼ିବତି ମୁଁ ନ କରିବି ବ୍ରହ୍ମ ଜ୍ଞାନ ଦେଖ ଶୁଣି ନ ପାରିବି ଏବେ କଣ ହେଲା ଇଏ ତ ପାର୍ବତୀ ହୁଁ କରୁଥିଲେ ଶିବ ବ୍ରହ୍ମ ଜ୍ଞାନ କହୁଥିଲେ ପାର୍ବତୀ ଶୋଇପଡ଼ିଲେ ହୁଁଟା ବନ୍ଦ ହେଇଗଲା ତେଣୁ ସୁଖ ପକ୍ଷୀ ଜୀବନ ପାଇକି ଅସ୍ଥିରେ ଚର୍ମ ମାଂସ କହଣିଲା ପକ୍ଷୀ କହଣିଲା ଜଣା ହେଲା ଭାବିଲା ମୁଁ ଯଦି ହୁଁ ନ କରିବି ତାହେଲେ ବ୍ରହ୍ମ ଜ୍ଞାନଟା ବନ୍ଦ ହେଇଛି ଆଉ ଶୁଣି ପାରିବିନି ତେଣୁ ସୁଖ ପକ୍ଷୀ ବସିକିରି ହୁଁ କରୁଛି ଯେତେବେଳେ ଆଜ୍ଞା ବ୍ରହ୍ମ ଜ୍ଞାନ ସରିଲା ପାର୍ବତୀ ପଚାରିଲେ ଶଙ୍କର ଭୋଳା ଯାହା କହିଲି କି ବ୍ରହ୍ମ ଜ୍ଞାନ ଶୁଣିଲୁ ତୁ ହିଁ ବ୍ରହ୍ମ ଜ୍ଞାନ ତୋତେ ମୁଁ ଦେଇଛି ବୋଲି ସ୍ୱାମୀ ଏବେ ବ୍ରହ୍ମଜ୍ଞାନ ସବୁ ସରିଗଲାଣି ସରିଲାଣି କେତୁ ସାଦେନି ତମକୁ ଧରା ପଡନି କଥା ପଡନି ଜାଣିଲ ବୁଝିପାରିଲ ନା ମୁଁ ତ ଶୋଇପଡ଼ିଥିଲି ଶିବ କହୁଥିଲେ ବ୍ରହ୍ମଜ୍ଞାନ ଶିବ କହନ୍ତି ଆଗ ପାର୍ବତୀ ତାହେଲେ ମୁଁ ସମ୍ପୂର୍ଣ୍ଣ ବ୍ରହ୍ମଜ୍ଞାନ ତମେ ଶୁଣି ନାହାନ୍ତି ନା ମତେ ନିଦ ହେଇଯାଇଥିଲା ଆଉ କିଏ ହୋ କରୁଥିଲା କିଏ ତାହେଲେ ଆହେ ପ୍ରଭୁ ଏକାବନ କିଏ ଅଛି ତ ଶୁଣି ନାହିଁ ଆଉ କିଏ ଶୁଣା ତାହେଲେ ମୁଁ ମାରୁଥିଲା ଦେଖ ଏଠାରେ କେହି ଓହୋ କିଏ କରୁଥିଲା ଉପରକୁ ଦେଖ ଶିବ ଚାହିଁ ନ ଦେଲେ ସୁଖ ପକ୍ଷୀ ବସିଛି ବୃକ୍ଷ ଡାଳରେ ସେ ତ ନାଳ ସୁଖ କେରେ କର୍ମ କରୁ ସୁତ ଜ୍ଞାନକୁ ମୋର ଶୁଣିଲେ ସଂସାରରେ ଜ୍ଞାନ ହୋଇବ ବିଖ୍ୟାତ ଏ ସଂସାରରେ ଜ୍ଞାନ ହୋଇବ ବିଖ୍ୟାତ ଉପରେ ରହି ମୋ ଜ୍ଞାନ ତୁ ଶୁଣିଲୁ ତ ନିଶ୍ଚୟ ତୋତେ ଆଜିରେ ମାରିବି ମୁହିଁ ତ୍ରିଶୂଳ ଧରି ନଥିବ ଗଲେ ଗୋଡ଼ାଇ ପ୍ରାଣ ଭୟରେ ପକ୍ଷୀ ପଳାଇ ଗଲା 14 ପୁର ସୁତ ପକ୍ଷୀ ବୁଲିଲା ଶରଣ ଶରଣ ଦେଖ ଡାକଇ ଉତ୍ତରେ ବୋଲି କେନ ରଖିଲେ ପାଶରେ ଶିବଙ୍କ ଶତ୍ରୁକୁ ରଖିବ କିଏ ଡରିକିରି କେହି ମଧ୍ୟ ରଖିଲେନି ବିଷ୍ଣୁଙ୍କ ପାଖରେ ପହଞ୍ଚିଲା ଯାଇ ରକ୍ଷା କର ମୋତେ ଆହେ ଭାବ ତ୍ରାହି ପଥରେ ଗୋଡ଼ାଇ ଅଛନ୍ତି ଶଙ୍କର ନିଶ୍ଚୟ ମୃତ୍ୟୁ ଯେ ହୋଇବ ମୋହର ସେତେବେଳେ ବିଷ୍ଣୁ ଦେଖ ମାୟା ଦେଖଲେ କଳ୍ପନାରୁ ବୃକ୍ଷ ଏକ ଦାତ କରିଲେ କଳ୍ପ ବୃକ୍ଷ ଧରି ଦାନ ଦେଲେ ତାହାର ସୁଖକୁ ରଖିଲେ ନାହିଁ ବୃକ୍ଷ ଉପର ଯେତେ ଦୂର ଶିବ ଦେଖଲେ ସତ ବଢାଉ ଅଛନ୍ତି ସେ ବୃକ୍ଷ ଆପେ ଆପେ ସେ ଶୂନ୍ୟକୁ ବଢୁଛି ଇଏ ଯେତେ ହାତ ବଢଉଛନ୍ତି ଚାରିଆଡକୁ ନିଅଣ୍ଟା ହଉଛି ଶିବ ଯେତେ ହାତ ବଢଉଛନ୍ତି ଚାରିଆମୂଳ ନିଅଣ୍ଟା ହଉଛି ଚାଲିଛି ବୃକ୍ଷ ବଢି ବଢି ଚାଲିଛି ହାତ ପାଇଲା ନାହିଁ ସେତେବେଳେ ଆକାଶ ମାର୍ଗକୁ ସେ ବୃକ୍ଷ ବଢିଲା ଶିବଙ୍କର ହସ୍ତ ନ ପାଇଲା ଉଦାହରଣ ଦେଖ ହୋଇଲେ ହର ଆକାଶରୁ ଲାଗିଲା ତାଙ୍କରି ଶିର ବ୍ୟମକେଶ ବୋଲି ନାମ ବହିଲେ ଏଣୁ ଆକାଶକୁ ଶିର ଦେଖ ଲାଗିଲା ବେଣୁ ଏଠି ଶିବଙ୍କର ନାଁ ହେଲା ବ୍ୟମକେଶ ଯେହେତୁ ଶିର ଲାଗିଲା ଆକାଶ ମଧ୍ୟରେ ବ୍ୟମ ଯେ ଆକାଶ ବ୍ୟମକୁ ଲାଗିଲା ଯେ ଆକାଶକୁ ଲାଗିଲା ତେଣୁକରି ତାଙ୍କ ନାଁ ହେଲା ବ୍ୟମକେଶ ସେତେବେଳେ ପ୍ରାଣ ଭୟ ସୁଖ ପଳାଇ ଗଲା ବିକୁଠି କରିବି ହେ ମନେ ଭାବିଲା ବ୍ୟାସଙ୍କର ଭାରିଲା ଦେଖ ପ୍ରିୟା ଦେବୀ ସୁଧ ସ୍ନାନ କରୁଥିଲେ ସେ ବାନ୍ଧବୀ ଆରେ କେଶକୁ ଧୋଇ ଦେଖ କୂଳରେ ଠିଆ ହଇଣ କେଶରେ କରୁଥିଲେ ଧୁଆ ଆରେ କେଶକୁ ଦେଖ ସେହି ଠାରୁଥିଲେ ପାଟିଟା ଖୋଲା ହୋଇ ରଖି ସେ କାଳେ ସୁଖ ରୂପ ଧରିଣ ସୁଖ ଦେଗଲେ ଦେବୀଙ୍କ ଗର୍ଭ ଭିତରେ ରହିଲେ
ପଛରେ ଶିବରେ ଘୋଡ଼ାଇ ଅଛନ୍ତି ସିଏ ସୁଚିତା ଧରିଦେଲେ ମୋହର ଶତ୍ରୁକୁ ରଖିଲୁ ଘର ବିନାଶ ନିଶ୍ଚୟ ଆଜି ହେବ ତୋହର। କଣ କଲେ ସନ୍ତୋଷ ପାଢୀ ଦୀପକରେ କେଶବୁ ଆର ମୋହର ଶତ୍ରୁ ରହିଲା ତୋର ଗର୍ଭର ନିଶ୍ଚୟ ତୋତେ ମାରିବି ଏଠାର ତାହା ଶୁଣି ଶ୍ରୀ ଆଜି ହସ୍ତ ଯୋଡ଼ିଲେ କିପାଇଁ ପ୍ରଭୁ ହେ ମତେ ମାରିବ ବୋଇଲେ ମୋର କଣ ଦୋଷ ଅଛି ପ୍ରଭୁ ସହଜେ ଶୁଦ୍ଧ ସ୍ନାନ କରିଛି ମୁହିଁ ଯତି ସୁଖ ମୋ ଗର୍ଭରେ ଗଲେଣି ରହି ତମ ପେଟରେ ରହିଛି ମୋ ଶତ୍ରୁ ତେଣୁ ତମକୁ ମାରିଲେ ମୋ ଶତ୍ରୁ ମରିବ ମାରିବି ତାହା ଶୁଣି ଶ୍ରୀ ହାତ ଯୋଡ଼ିଲେ हे प्रभु मते काहीकी मारिबो बोलिले दीर्घ भଳି ଶିଶୁବଦ୍ଧ ପାଦଙ୍କ ମଧ୍ୟରେ ପ୍ରମାଦ ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉଛେ ମରନ୍ତି ଆପଣ ପରା ଅଛନ୍ତି ଜ୍ଞାନର ଭଣ୍ଡାର ତୁମକୁ କି କହିବି ହେ ପ୍ରଭୁ ଶଙ୍କର ଯଦି ମତେ ମାରିବ ତମେ ସ୍ତ୍ରୀ ହତ୍ୟା ପାପରେ ଭାଗି ହେବ ଶିଶୁ ହତ୍ୟା ପାପରେ ଭାଗି ହେବ ତାହା ଶୁଣି ଶଙ୍କର କେଶ ଛାଡ଼ି ଦେଲେ ଅଭିଶାପ ଦେଉଛି ତୁ ଧ୍ୟାନ ହୋଇଲେ ଅଭିଶାପ ଶତ୍ରୁକୁ ଦେବେ ଗର୍ଭରେ ରହିବ 12 ବର୍ଷ ପରେ ସେ ଜନ୍ମ ହୋଇବ 12 ବର୍ଷ ଯଦି ମୋ ଶତ୍ରୁକୁ ତୁ ଗର୍ଭରେ ଧରିବୁ ତାହେଲେ ଏ 12 ବର୍ଷରେ ଜନ୍ମ ହେବ 12 ବର୍ଷ ପରେ ଯାଇକି ଜନ୍ମ ହବ ବସରେ ଜନ୍ମ ଦେଇପାରୁନ 12 ବର୍ଷ ପ୍ରିୟା ପାଦ ତଳେ ପଡ଼ିଗଲେ ହେ ପ୍ରଭୁ ମତେ ମାରି ଦିଅ ବୋଇଲେ ଆଠ ମାସ ଧରିବା କଷ୍ଟ 12 ବର୍ଷ କିପରି ଧରିବି ମୁଁ ନାହିଁ ପ୍ରଭୁ ମୁଁ ବଞ୍ଚିବି ମତେ ମାରି ଦିଅ 10 ମାସ ଧରିବା କଷ୍ଟ ଗୋଟେ ଜୀବକୁ 12 ବର୍ଷ କେମିତି ଧରିବି ପ୍ରଭୁ ମୁଁ ପୁଅ ସନ୍ତାନ କଷ୍ଟ ହଉଛି ବାହାର କଷ୍ଟ ହଉଛି 10 ମାସ 12 ବର୍ଷ କେମିତି ଗୋଟେ ସନ୍ତାନ ମୁଁ ଧରିବି ମତେ କଷ୍ଟ ହବ ପ୍ରଭୁ ବରଂ ମାରି ଦିଅ ପଛେ ସିନା ମୁଁ ସେ କଷ୍ଟ ସହିପାରିବି କିଛି ହବନି ଟିକେ ମାତ୍ର କଷ୍ଟ ହବନି ମୁଁ ତମକୁ ଗୋଟେ ଉପାୟ ଦେବି କଣ ଅଛି ତମେ କାନଟା ଆଣ ତମ କାନରେ ଗୋଟେ ମନ୍ତ୍ର କହିଦେବି ତମ କାନରେ ମୁଁ କିଛି କହିବି ଯୋଉ ମନ୍ତ୍ରଟି ଗର୍ଭଜ୍ଞାନ ମନ୍ତ୍ର ଶିବ ସେ ମନ୍ତ୍ରଟି ଜପ କରିବ ଗର୍ଭରେ ରହିକି ଯାହାକି ତମକୁ 12 ବର୍ଷଟା 12 ଦିନ ଭଳି ଲାଗେ 12 ବର୍ଷର 12 ଦିନ ଲାଗିଲା ଯୋଉ ଗର୍ଭଜ୍ଞାନ ମନ୍ତ୍ରଟି ସେଇଠି ଈଶ୍ୱର କଣ କରିଥିଲେ ସ୍ତ୍ରୀଙ୍କୁ କହିଥିଲେ ଆଜି ସୁଦ୍ଧା ସେ ଗର୍ଭଜ୍ଞାନ ମନ୍ତ୍ର ଚାଲିଛି ଯୋଉଟା କି ଭାଗବତର ତତ୍ତ୍ୱ କଥା ସେ ମନ୍ତ୍ରଟା କେତେ ଅକ୍ଷର ପ୍ରତି ଅକ୍ଷରରେ ଗୋଟିଏ ଗୋଟିଏ ଶ୍ଲୋକ ପ୍ରତି ଅକ୍ଷରରେ ଗୋଟିଏ ଗୋଟିଏ ମନ୍ତ୍ର ଅଛି ହଁ ଯୋଉଟା କି 12 ଅକ୍ଷର ମନ୍ତ୍ର ଶିବ ସେଠି ସ୍ତ୍ରୀକୁ କହିଥିଲେ 12ଟା ଅକ୍ଷର ସେ ମନ୍ତ୍ର ଯୋଉ ମନ୍ତ୍ର ଜପ କରୁଛି ଜୀବ ରହିକି ଗର୍ଭରେ ରହିକି ଇଏ ହଉଛି ଗର୍ଭଜ୍ଞାନ ମନ୍ତ୍ର ତେଣୁ ଏ 12 ଅକ୍ଷର ମନ୍ତ୍ର ଜୀବ ଜପ କରୁଛି ଯାହା କିଛି ଆଜି ମଧ୍ୟ ଆମେ ସେ ମାତୃଗର୍ଭରେ ସମସ୍ତେ ଆମେ ଜପ କରୁଛୁ ତେଣୁ ମାଆକୁ କଷ୍ଟ କରୁଛୁ 10 ମାସ ଯୋଉ ମା ଗର୍ଭରେ ଯୋଉ ପ୍ରଭୁଙ୍କୁ ଆଜି ଜପ କରୁଛେ ଜୀବାତ୍ମା ରହିଛି ଇଏ ହଉଛି ଗର୍ଭଜ୍ଞାନ ମନ୍ତ୍ର ଇଏ ହଉଛି ଭାଗବତ ତତ୍ତ୍ୱ କଥା ଯୋଉ ଭାଗବତ ତତ୍ତ୍ୱ ଅମର କଥା ଅଛି ଯାହା କିଛି ସେ ଭାଗବତ ହିଁ ପାର୍ବତୀକୁ ଶିବ କହିଥିଲେ ସିଏ ହଉଛି ସେ ଅମର କଥା ଆଉ କିଛି ନାହିଁ ସଂସାରରେ ତେଣୁ ତ ଏଇ ଭାଗବତ ସପ୍ତାହ ଯୋଉ ଭଗବାନଙ୍କର ଲୀଳା କୀର୍ତ୍ତନ ଆଜି ଗର୍ଭଜ୍ଞାନ ମନ୍ତ୍ର ହଉଛି କଣ ଓಂ ନମଃ ଭଗବତେ ବାସୁଦେବାୟ ଏତିକି କହିବି ଆଉ ସେଟା ଆଗକୁ ଯିବିନି ଏତିକି ପର୍ଯ୍ୟନ୍ତ କେବଳ ଯିବି ଆଉ ଆଗକୁ ଯାଇପାରିବି ନାହିଁ ଓಂ ନମଃ ଭଗବତେ ବାସୁଦେବାୟ